ରିମାଟଏଡ୍ ଆର୍ଥରାଇଟିସ୍ ଲୋକମାନେ ବହୁତ କିଛି ଜାଣିଛନ୍ତି। ରିମାଟଏଡ୍ ଆର୍ଥରାଇଟିସ୍ ମାନେ ଲୋକମାନେ ଭାବନ୍ତି ରିମାଟିଜମ୍, ନା ଏଇଟା ନୁହଁ। ରିମାଟିଜମ୍ ତ ବୋଲି କିଛି ସ୍ପେସିଫିକ୍ ୱାର୍ଡ ଡିକ୍ସନାରୀରେ ନାହିଁ। ରିମାଟିଜମ୍ ହେଉଛି ଗୁଡ଼ାଏ ପ୍ରକାର ଅଟୋଇମ୍ୟୁନ୍ ରୋଗକୁ ଯେଉଁଟାକି ଆମେ ରିମାଟିଜମ୍ ବୋଲି ଭାବୁ। ତାହିଁରୁ ଗୋଟେ ପ୍ରକାର ଆର୍ଥରାଇଟିସ୍ ରୋଗ ହେଉଛି ରିମାଟଏଡ୍ ଆର୍ଥରାଇଟିସ୍। ରିମାଟଏଡ୍ ଆର୍ଥରାଇଟିସ୍ ମଧ୍ୟମ ବୟସରେ ମହିଳାମାନଙ୍କୁ ଅଧିକା ଦେଖାଯାଇଥାଏ। ଯଦି ଆମେ ପାଞ୍ଚ ଜଣ ରୋଗକୁ ନେବା, ତିନିରୁ ଚାରି ମହିଳା ହେଲେ ଜଣେ ପୁରୁଷ ରୋଗକୁ ଏଥିରେ ଦେଖାଯାଇଥାଏ। ଆପଣଙ୍କର ଆରମ୍ଭ ହୁଏ ହାତର ଛୋଟ ଛୋଟ ଗଣ୍ଠିରୁ କିମ୍ବା ପାଦର ଛୋଟ ଛୋଟ ଗଣ୍ଠିରୁ ଆରମ୍ଭ ହୁଏ। ସକାଳେ ଉଠିଲେ ଆପଣ ଚାଲିବାଟା କଷ୍ଟ ହୁଏ, ହାତ ମୁଠା କରିବା କଷ୍ଟ ହୁଏ, ତା ସହିତ କ'ଣ ହୁଏ ଗଣ୍ଠିଟି ଫୁଲିଯାଏ। ସକାଳେ ଆପଣ ଭାବିବେ ଯାହାର ଏଇ ରୋଗ ହୁଏ, ସେମାନେ ତାଙ୍କର ମା କିମ୍ବା ଭଉଣୀମାନେ କୁହନ୍ତି ଆଜ୍ଞା ମୋତେ ବ୍ରଶଟେ ଧରିଲା ବେଳକୁ କିମ୍ବା ଝାଡ଼ୁ କଲା ବେଳକୁ ଉଠିକରି ଚାଲିଲା ବେଳେ ତାଙ୍କୁ ବହୁତ କଷ୍ଟ ହୁଏ। ଧୀରେ ଧୀରେ କ'ଣ ହୁଏ ଗଣ୍ଠି ଯାକ ଫୁଲି ଯାଇଥାଏ। ହାତ ମୁଠା କରିବା, ପେନ୍ ଧରିବା, ପେନସିଲ୍ ଲେଖିବା ତାଙ୍କୁ କଷ୍ଟ ହୁଏ। ହେଲେ ଏଇ ରୋଗରେ ମେନଲି ଆପଣଙ୍କର ଛୋଟ ଗଣ୍ଠିରୁ ଆରମ୍ଭ ହୁଏ। ରିଷ୍ଟ ଜଏଣ୍ଟ, MCP ଜଏଣ୍ଟ, PIP ଜଏଣ୍ଟ ଆଉ ପାଦରେ ବି ସେମିତି ଟୋଜ୍, ଏଇ ଗଣ୍ଠି, ଏଙ୍କେଲ୍ ଜଏଣ୍ଟରୁ ଏଇଟା ବେଶୀ ଆରମ୍ଭ ହୁଏ। ଧୀରେ ଧୀରେ କ'ଣ ହୁଏ ଆପଣଙ୍କର ଏଲ୍ବୋ ଜଏଣ୍ଟ, ସୋଲ୍ଡର୍ ଜଏଣ୍ଟ, ନି ଜଏଣ୍ଟ, ଏଙ୍କେଲ୍ ଜଏଣ୍ଟକୁ ବି ସେଇଟା ଧରେ। ଏଇ ରୋଗଟି ବଥା ସହିତ ଫୁଲେ। ଆପଣଙ୍କର ଆର୍ଥରାଇଟିସ୍ ମାନେ ହେଉଛି ଗଣ୍ଠି ବଥା ସହିତ ଫୁଲିବା। ଯଦି ଗଣ୍ଠିଟି ଫୁଲି ନାହିଁ ତାହେଲେ ଆମେ ବାତ ରୋଗ ସେଇଟାକୁ କହିବା ନାହିଁ। ପ୍ରଥମେ ଆରମ୍ଭ ହୁଏ, ଧୀରେ ଧୀରେ ଆପଣଙ୍କୁ ଜଏଣ୍ଟ ଟାଇଟ୍ ଲାଗିବ, ଧୀରେ ଧୀରେ ତାପରେ ଗଣ୍ଠିଟି ଫୁଲେ। ରିମାଟଏଡ୍ ଆର୍ଥରାଇଟିସ୍ ଗୋଟେ ଅଟୋ ଇମ୍ୟୁନ୍ ରୋଗ। ଅଟୋ ଇମ୍ୟୁନ୍ ମାନେ କ'ଣ? ଅଟୋ ଇମ୍ୟୁନ୍ ଆପଣଙ୍କର ନିଜର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଠିକ୍ ଭାବରେ କାମ କରେନି। ଠିକ୍ ଭାବରେ କାମ କରେନି ମାନେ ଯେଉଁ ୱେରେ କାମ କରିବା କଥା ଠିକ୍ ଭାବରେ ନିୟନ୍ତ୍ରିତ ହୋଇକରି କାମ କରେନି, ଏଇଟା ଡିସ୍ରେଗୁଲେଟେଡ୍ ହୋଇଯାଏ। ସେଇ ନିଜର ଇମ୍ୟୁନ୍ ସିଷ୍ଟମ୍ କେଉଁଟା ଭଲ କେଉଁଟା ଖରାପ ସେଇଟାକୁ ସିଏ ଡିଫରେନ୍ସିଏଟ୍ କରିପାରେନି। ସେଇଟାକୁ ଆମେ ଡିଫରେନ୍ସିଏଟ୍ ନ କଲେ ସେଇ ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କର ଏଇ ଯେଉଁ ଜଏଣ୍ଟ ଅଛି ଏ ଜଏଣ୍ଟଟାକୁ ବି ସେ ଭାବେ ଏଇଟା ଫରେନ୍ ବଡ଼ି କିମ୍ବା ଶତ୍ରୁ ବୋଲି। ସେତେବେଳେ ଏଇ ଇମ୍ୟୁନ୍ ସିଷ୍ଟମ୍ ଏ ଜଏଣ୍ଟକୁ ଆଟାକ୍ କରେ, ଯାହାଫଳରେ ଗଣ୍ଠିଟି ଫୁଲିଯାଏ, ଶକ୍ତ ହୋଇଯାଏ, ଆପଣଙ୍କୁ କଷ୍ଟ ହୁଏ। ଆପଣଙ୍କର ଜେନେଟିକ୍ସ ଅଛି, ଏନ୍ଭାଇରୋନ୍ମେଣ୍ଟାଲ୍ ଫ୍ୟାକ୍ଟର୍ ଅଛି, ମଲ୍ଟିପୁଲ୍ ଫ୍ୟାକ୍ଟର୍ ଯେଉଁଟାକି ଆପଣଙ୍କର ଶରୀରରେ ଗୋଟେ ଅଟୋ ଇମ୍ୟୁନ୍ ରୋଗର ଗୋଟେ କାରଣ ବନିଯାଏ। ଯେତେବେଳେ ଆପଣ ଶରୀରରେ ଏ ଯେଉଁ ରିମାଟଏଡ୍ ଫ୍ୟାକ୍ଟର୍ ଗୋଟେ ଆଣ୍ଟିବଡ଼ି ଅଛି, ଏ ଆଣ୍ଟିବଡ଼ିଟି ତିଆରି ହେଲା ପରେ ଆପଣ ଜଏଣ୍ଟକୁ ସିଏ ଆଟାକ୍ କରେ। ଆଣ୍ଟିବଡ଼ି ତ ଆପଣ ଆଜିକାଲି ବହୁତ ଜାଣିଛନ୍ତି, ଏଇ ଆଣ୍ଟିବଡ଼ିଟା ଖରାପ ଆଣ୍ଟିବଡ଼ି ଯେତେବେଳେ ଆପଣ ଶରୀରରେ ବହୁତ ତିଆରି ହୋଇଯାଏ ଏଇ ପ୍ରକାର ରୋଗ ହୁଏ। ଯେମିତି ହେଲା ଗୋଟେ ରିମାଟଏଡ୍ ଫ୍ୟାକ୍ଟର, ଆଉ ଗୋଟେ ହେଲା ଆଣ୍ଟିସିଟ୍ରୁଲିନେଟେଡ୍ ପେପ୍ଟାଇଡ୍। ଏଇ ଯେଉଁ ଆଣ୍ଟିସିସିପି ଆଉ ରିମାଟଏଡ୍ ଫ୍ୟାକ୍ଟର ଏଇ ରୋଗୀମାନଙ୍କର ପ୍ରାୟ ଦେଖାଯାଇଥାଏ। ଯଦି ଆମେ 100 ରିମାଟଏଡ୍ ଆର୍ଥରାଇଟିସ୍ ପେସେଣ୍ଟ ନେବା, ତାହିଁରୁ 70-80 ଜଣଙ୍କର ଏଇ ରିମାଟଏଡ୍ ଫ୍ୟାକ୍ଟର ଆଉ ଆଣ୍ଟିସିସିପି ଆଣ୍ଟିବଡ଼ି ଦେଖାଯାଇଥାଏ। ଏଇ ଆଣ୍ଟିବଡ଼ି ଯୋଗୁଁ ଆପଣଙ୍କର ଏଇ ଗଣ୍ଠି ବାତଟି ଦେଖାଯାଇଥାଏ। ଗୋଟେ ରିମାଟୋଲୋଜିଷ୍ଟକୁ ନିହାତି ଦେଖାଇବା ଆବଶ୍ୟକ। ରିମାଟୋଲୋଜିଷ୍ଟ ଯେତେବେଳେ ଆପଣ ଦେଖାନ୍ତି, ସେ କେତୋଟି ଆପଣଙ୍କର ରୋଗର ଆପଣ ଆମେ ହିଷ୍ଟ୍ରି ନେଇଥାଉ, କେଉଁ କେଉଁ ଗଣ୍ଠି ଆପଣଙ୍କର ପୀଡ଼ିତ ହୋଇଥାଏ, କ'ଣ କ'ଣ ଆପଣ ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ। ଗୋଟେ ହେଲା ଆପଣ ଯେତେବେଳେ ଗୋଟେ ଅଟୋ ଇମ୍ୟୁନ୍ ରୋଗ ହୁଏ, ସେଥିରେ ଆପଣଙ୍କର ବଡ଼ିରେ ଗୋଟେ ଇନ୍ଫ୍ଲାମେସନ୍ ହୁଏ। ଇନ୍ଫ୍ଲାମେସନ୍ ମାନେ ଗୋଟେ ଫାୟାର୍, ଦେହ ଭିତରେ ଗୋଟେ ଫାୟାର୍ ସୃଷ୍ଟି ହୁଏ, ନିଆଁ ଲାଗେ। ଏଇ ଇନ୍ଫ୍ଲାମେସନ୍ ଲାଗିଲେ ଆପଣଙ୍କର ESR ଆଉ CRP ବଢ଼େ। ଆମେ କହୁ ଏଇ ଯେଉଁ ଗଣ୍ଠି ବାତ ରୋଗରେ ତା'ର ଇନ୍ଫ୍ଲାମେଟରି ଆର୍ଥରାଇଟିସ୍ କହୁ। ଯାହାର ଶରୀରରେ ଆପଣ ଇନ୍ଫ୍ଲାମେସନ୍ ଥାଏ, ଦେହରେ କ'ଣ ହୁଏ ଆପଣ ESR କିମ୍ବା CRP ବଢ଼ିଥାଏ। ଆମେ ସେଥିପାଇଁ ଆମେ ଯେତେବେଳେ ଗୋଟେ ରୋଗୀଟି ଆମ ପାଖକୁ ଆସେ, ESR ଆଉ CRP ଆମେ ଆଡ଼ଭାଇସ୍ କରିଥାଉ। ତା ସହିତ ଆମେ ବ୍ଲଡ଼ କାଉଣ୍ଟ ଦେଖୁ, CBC ଦେଖୁ, ଲିଭର ଦେଖୁ, କିଡ଼ନୀ ଦେଖୁ, ଆଉ ଗୋଟେ ହାତର ଏକ୍ସରେ ଆଉ ଛାତିର ଏକ୍ସରେ ଗୋଟେ ଆମେ ଆଡ଼ଭାଇସ୍ କରିଥାଉ। ଏଇଟା ହେଉଛି ରୁଟିନ୍ ଟେଷ୍ଟ। ଆଉ ସ୍ପେସିଫିକ୍ ଟେଷ୍ଟ ହେଉଛି ଆପଣଙ୍କର ରିମାଟଏଡ୍ ଫ୍ୟାକ୍ଟର ଯେମିତି ମୁଁ କହିଲି, ଆଉ ଗୋଟେ ହେଲା ଆପଣଙ୍କର ଆଣ୍ଟିସିସିପି। ଏଇ ଆଣ୍ଟିବଡ଼ି ଆମର କରିଥାଉ। ହେଲେ ଗୋଟେ ରୋଗୀର ଯେତେବେଳେ ଆପଣ ରିମାଟଏଡ୍ ଫ୍ୟାକ୍ଟର ପଜିଟିଭ୍ ଆସେ କିମ୍ବା ଆଣ୍ଟିସିସିପି ପଜିଟିଭ୍ ଆସେ ଆଉ ESR CRP ବଢ଼ିଥାଏ, ତା ସହିତ ରୋଗର ଲକ୍ଷଣ ପାଉ, ସେତେବେଳେ ଆମେ ଭାବୁ କି ଏଇଟା ରିମାଟଏଡ୍ ଆର୍ଥରାଇଟିସ୍। ପ୍ରାୟତଃ ଆମେ ରୋଗର ଲକ୍ଷଣରୁ ଆମେ ରିମାଟଏଡ୍ ଆର୍ଥରାଇଟିସ୍ ପ୍ରାୟ ଆମେ କହିପାରୁ। ବ୍ଲଡ଼ ଟେଷ୍ଟ ଆମେ ଏଇଥିପାଇଁ କରୁ କି ଆମେ ଯେଉଁ ମେଡ଼ିସିନ୍ ଦେଉ ତା'ର କିଛି ସାଇଡ଼୍ ଇଫେକ୍ଟ ନ ପଡ଼ୁ, ଲିଭର ଉପରେ କିମ୍ବା କିଡ଼ନୀ ଉପରେ କିମ୍ବା ହିମୋଗ୍ଲୋବିନ୍ ଉପରେ କିଛି ସାଇଡ଼୍ ଇଫେକ୍ଟ ନ ପଡ଼ୁ, ସେଥିପାଇଁ ଆମେ ବ୍ଲଡ଼ ଟେଷ୍ଟ କରିଥାଉ। ତେଣୁ ଏଇ ଯେଉଁ ରିମାଟଏଡ୍ ଆର୍ଥରାଇଟିସ୍ର ରୋଗର ଲକ୍ଷଣ ପ୍ରାୟ ଆମେ ଇତିହାସରୁ ହିଁ 80-90% ଆମେ ସିଓର ହୋଇଯାଇଥାଉ କି ସେ ଏଇ ରୋଗରେ ପୀଡ଼ିତ ହୋଇଛି ବୋଲି। ଆପଣ ଭାବିବା ଦରକାର ରିମାଟଏଡ୍ ଆର୍ଥରାଇଟିସ୍ ମାନେ ଖାଲି ଗଣ୍ଠି ବାତରେ ସୀମିତ ରୁହେ, ସେଇଟା ନୁହଁ। ଶରୀରର ଅନ୍ୟ ଅଙ୍ଗକୁ ବି ଏଇ ରିମାଟଏଡ୍ ଆର୍ଥରାଇଟିସ୍ ଏଫେକ୍ଟ କରିଥାଏ। କାହିଁକି ଏଇଟା ଅଟୋ ଇମ୍ୟୁନ୍ ରୋଗ। କେମିତି ନା, ବହୁତ ଲୋକ ଏଇ ରିମାଟଏଡ୍ ଆର୍ଥରାଇଟିସ୍ରେ ତାଙ୍କର ଆଖି ବେଳେବେଳେ ଶୁଖି ଯାଇଥାଏ, ପାଟି ବେଳେବେଳେ ଶୁଖି ଯାଇଥାଏ, ଯେଉଁଟାକି ଆମେ କହୁ ଡ୍ରାଏ ଆଇ ଡ୍ରାଏ ମାଉଥ୍। ତା ସହିତ ଲଙ୍ଗସ୍ରେ ବି ଏଫେକ୍ଟ କରେ, ଯେଉଁଟାକି ଆମେ କହୁ ଇଣ୍ଟରଷ୍ଟିସିଆଲ୍ ଲଙ୍ଗ୍ ଡିଜିଜ୍, ମାନେ ଶୁଖା ଖାସି ହୁଏ, ଚାଲିଲେ ତାକୁ
ହାଲିଆ ଲାଗିବ, ତା ଛଡ଼ା ଅନ୍ୟ ଗଣ୍ଠିକୁ ବି ଏଫେକ୍ଟ କରିଲେ ତାର ନ୍ୟୁରୋଲୋଜିକାଲ ସିମ୍ପଟମ୍ ବି ହୁଏ। କ'ଣ ବେଳେବେଳେ ଆପଣଙ୍କର ଏଇ ଯେଉଁ ବେକରେ ଗୋଟେ ଅଛି ଆମର ଜଏଣ୍ଟ, ଆଟଲାଣ୍ଟୋ ଏକ୍ସେଲ ଜଏଣ୍ଟ, ଯଦି ଏଇ ଜଏଣ୍ଟଟା ଯଦି ଆପଣ ଡିସ୍ଲୋକେଟ୍ ହୋଇଯାଏ ତାହେଲେ ଆପଣଙ୍କର ବେଳେବେଳେ ପାଦଟି ଝିମ୍ଝିମ୍ ହେବ, ହାତଟି ଝିମ୍ଝିମ୍ ହେବ, ପରିସ୍ରା ଆପଣ ଅଚାନକ ହୋଇଯିବ, ସେଇଟାକୁ ଆଟଲାଣ୍ଟୋ ଏକ୍ସେଲ ଡିସ୍ଲୋକେସନ୍ କହୁ। ଫିଫ୍ଥ ହେଲା ଆପଣଙ୍କର ନ୍ୟୁଟ୍ରୋଫିଲ୍ କାଉଣ୍ଟ କମିଯାଏ, ସ୍ପ୍ଲିନ୍ ବଢ଼ିଯାଏ, ଯେଉଁଟାକି ଆମେ କହୁ ଫେଲ୍ଟି ସିଣ୍ଡ୍ରୋମ। ଆପଣ ଭାବିବା ମାନେ ଏତେ ଡିପ୍ରେସନ୍ ହେବା କଥା ନୁହଁ କି ଆର ଚିକିତ୍ସା ମୋ ପାଖରେ ନାହିଁ, ମୋ ପାଖରେ ସମ୍ଭବ ନାହିଁ, ମୁଁ ଡେଲି ଯାଇକରି ଡକ୍ଟରକୁ ଦେଖାଇ ପାରିବିନି, ମୋ ପାଖରେ ଏତେ ଆର୍ଥିକ ସମ୍ଭବ ନାହିଁ ଯେ ମୁଁ ଚିକିତ୍ସା କରିବି, ସେଇଟା ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ଭ୍ରାନ୍ତ ଧାରଣା। ଆର ଚିକିତ୍ସା ବହୁତ ଶସ୍ତା, ବହୁତ ସରଳ। ଯଦି ଆପଣ ଡକ୍ଟର ପାଖକୁ ଯାଆନ୍ତି, ଗୋଟେ ପ୍ରଥମେ ଆପଣଙ୍କର ଏଇ ବ୍ଲଡ଼ ଟେଷ୍ଟ ହେଲା ପରେ ଆପଣଙ୍କର କିଛି ସିମ୍ପଲ୍ ମେଡ଼ିସିନ୍ ଆରମ୍ଭ ହୁଏ। ଗୋଟେ ହେଉଛି ଆମେ ଯେଉଁଟା କହୁ ଡିଜିଜ୍ ମୋଡ଼ିଫାଇଡ଼୍ ରିମାଟିକ୍ ଡ୍ରଗ୍, ମୁଖ୍ୟ ଔଷଧ ହେଲା ଆପଣଙ୍କର ମେଥୋଟ୍ରେକ୍ସେଟ୍। ମେଥୋଟ୍ରେକ୍ସେଟ୍ ହେଉଛି ଫାର୍ଷ୍ଟ ଲାଇନ୍ ମେଡ଼ିକେସନ୍, ଗୋଟେ ବହୁତ ଶସ୍ତା ଔଷଧ, ଯେଉଁଟାକି ଆପଣ ସପ୍ତାହକୁ ଗୋଟେ ଥର ଖାଇବାକୁ କୁହାଯାଇଥାଏ। ଯେତେବେଳେ ଆମେ ଔଷଧ ଆରମ୍ଭ ହୁଏ, ପ୍ରତି ଦୁଇମାସକୁ ତିନିମାସକୁ ଥରେ ପ୍ରଥମେ ଆପଣ ଡକ୍ଟର ଯାଇକରି ଚେକ୍ କରିବେ। ଯଦି ଆପଣ ରୋଗଟି କଣ୍ଟ୍ରୋଲ ହେଲା ତାହେଲେ ଆପଣ ଛଅ ମାସକୁ ଥରେ ଯାଇକରି ଆପଣ ଡକ୍ଟରକୁ ଦେଖିକରି ରୋଗଟି କଣ୍ଟ୍ରୋଲ ହୋଇଯାଇଥାଏ। ଏଇ ଯେଉଁ ମେଥୋଟ୍ରେକ୍ସେଟ୍ ମାଧ୍ୟମରେ 100 ରିମାଟଏଡ୍ ଆର୍ଥ୍ରାଇଟିସ୍ରୁ ପ୍ରାୟ ଆମେ 60-70 ଜଣ ଏଇ ସିଙ୍ଗିଲ୍ ଔଷଧ ମାଧ୍ୟମରେ ଆମ ରୋଗଟି କଣ୍ଟ୍ରୋଲ ହୋଇଯାଇଥାଏ। ବାକି ଯେଉଁ 30-40 ଜଣ ରହିଲେ ଅନ୍ୟ ମେଡ଼ିସିନ୍ ତାଙ୍କୁ ଆମେ ଦେବାକୁ ପଡ଼େ, ଯେମିତି ହେଲା ଆପଣ ଲେଫ୍ରୋନାମାଇଡ୍, ସଲ୍ଫାସାଲାଜିନ୍ ବି ଦେବାକୁ ପଡ଼େ। ଯଦି ସେଇଥିରୁ ଆପଣ ଦେଲା ପରେ ଯେଉଁଟା କଣ୍ଟ୍ରୋଲ ହୁଏନି, ଯେଉଁଟା 100-10 ଜଣର ଆମର ବାୟୋଲୋଜିକାଲ ଇଞ୍ଜେକ୍ସନ୍କୁ ବେଳେବେଳେ ଦରକାର ପଡ଼େ। ତେଣୁ ଆପଣ ଜାଣନ୍ତୁ 100 ରୋଗୀକୁ ଯଦି ଆମେ ନେବା, ପ୍ରାୟ 80-90 ଜଣ ଖାଲି ଔଷଧ ମାଧ୍ୟମରେ ଆପଣ ରୋଗଟାକୁ କଣ୍ଟ୍ରୋଲ କରିପାରିବେ, ଆପଣଙ୍କର ଗଣ୍ଠିଟାକୁ ଠିକ୍ ରଖିପାରିବେ, ଆପଣଙ୍କର ସାଙ୍ଗ ଯେମିତି ଯେଉଁମାନେ ନର୍ମାଲ ଲୋକ ଯେମିତି ଜୀବନଯାପନ କରନ୍ତି ଆପଣ ବି ସେମିତି ଜୀବନଯାପନ କରିପାରିବେ। ସେୟା ନୁହଁ କି ଆପଣ ୱାନ୍ସ ରିମାଟର ଆଥ୍ରାଇଟିସ୍ରେ ପୀଡ଼ିତ ହେଉଛନ୍ତି ତା ମାନେ ଆପଣ ନର୍ମାଲ ଲାଇଫ୍ ବିତେଇ ପାରିବେନି, ସେଇଟା ବିଲକୁଲ ଭ୍ରାନ୍ତ। ଆଜିକାଲି ବହୁତ ନୂତନ ନୂତନ ଚିକିତ୍ସା ବାହାରିଲାଣି, ଯେଉଁଥିରେ କି ଆପଣ ଠିକ୍ ସମୟରେ ଯଦି ଠିକ୍ ଚିକିତ୍ସା କରିବେ ତାହେଲେ ଆପଣଙ୍କର ନର୍ମାଲ ଲାଇଫ୍ଷ୍ଟାଇଲ୍ ଆପଣଙ୍କର ଜୀବନଯାପନ କରିପାରିବେ। ଆପଣଙ୍କର ଔଷଧ ଛଡ଼ା ଆପଣ କ'ଣ କ'ଣ ଡାଏଟ୍ ଦରକାର ଆଉ କ'ଣ କ'ଣ ଏକ୍ସରସାଇଜ୍ ଦରକାର। ଡାଏଟ୍ ହେଉଛି ଆପଣ ହେଲ୍ଦି ହାଇଜେନିକ୍ ଫୁଡ଼୍ ଖାଇପାରିବେ, କୌଣସି ଖାଦ୍ୟ ଆମେ ରେଷ୍ଟ୍ରିକ୍ସନ୍ କରୁନି। ଆପଣଙ୍କର ହେଲା ମଦ୍ୟପାନ, ସ୍ମୋକିଂ ଆଉ ଜଙ୍କ୍ ଫୁଡ଼୍, ଏଇ ତିନିଟା ଆମେ ଆପଣଙ୍କୁ ରେଷ୍ଟ୍ରିକ୍ସନ୍ କରିଥାଉ ନର୍ମାଲି। ଆଉ ହେଲ୍ଦି ହାଇଜେନିକ୍ ଫୁଡ଼୍ ଭେଜିଟେରିଆନ୍ ନନ୍ ଭେଜିଟେରିଆନ୍ର ଆମର କୌଣସି ରେଷ୍ଟ୍ରିକ୍ସନ୍ର ଆବଶ୍ୟକତା ନାହିଁ। ତାପରେ ଆସିଲା ବ୍ୟାୟାମ। ଆପଣ ଯଦି ଗୋଟେ ଗଣ୍ଠିଟି ଯେତେ ଆପଣ ଫ୍ଲେକ୍ସିବିଲିଟି ରଖିବେ, ଯେତେ ଆପଣ କାମ କରିପାରିବେ, ସେତେ ଆପଣଙ୍କ ଗଣ୍ଠିର ନମନୀୟତାଟାକୁ ବଜାୟ ରଖିପାରିବେ, ଗଣ୍ଠିର ଫ୍ଲେକ୍ସିବିଲିଟିଟା ଆପଣ ବଜାୟ ରଖିପାରିବେ। ଯଦି ଆପଣ ଶୋଇକି ରହିବେ କିମ୍ବା ବସିକି ରହିବେ ତାହେଲେ ଆପଣ ଗଣ୍ଠିଟା ଆହୁରି ଡିଫର୍ମିଟି ହୋଇଯିବ। ଯଦି ଆପଣଙ୍କର ଏଇ ଗଣ୍ଠିଟି ଯଦି ପେନ୍ ହେଉଛି, ଆପଣ ଖାଲି ଗଣ୍ଠିଟା ଏମିତି ରଖିବେ ତାହେଲେ ଆପଣଙ୍କ ଗଣ୍ଠିଟି ଏମିତି ହିଁ ରହିବ। ଆପଣ ଗଣ୍ଠିଟିକୁ ସିଧା ରଖିବାକୁ, ଏକ୍ସରସାଇଜ୍ କରିବାକୁ ନିହାତି ଦରକାର। ଯେମିତି ହେଲେ ଆପଣ 0.5 କିଲୋ ବାଲି ଗୋଟେ ପଲିଥିନ୍ରେ ବାନ୍ଧିକିରି ରେଗୁଲାର ଆପଣ ଏକ୍ସରସାଇଜ୍ କରିପାରିବେ। ଏଥିରେ ଆପଣଙ୍କୁ କିଛି ଅଧିକା ପଇସା ବି ଆପଣଙ୍କର ଆବଶ୍ୟକତା ନାହିଁ, ନିଜେ ଘରେ ବସିକରି ଆପଣ ଏକ୍ସରସାଇଜ୍ କରିପାରିବେ। ଆଣ୍ଠୁଟି ଆପଣଙ୍କର କ୍ୱାଡ୍ରିସେପ୍ ଏକ୍ସରସାଇଜ୍ ହେଲା, କିମ୍ବା ଆପଣଙ୍କର ସାଇକେଲ ଚଲାଇପାରିବେ, ଚାଲିପାରିବେ। ନର୍ମାଲ ହେଲ୍ଦି ଲାଇଫ୍ଷ୍ଟାଇଲ୍, ଆପଣଙ୍କର ସ୍ପୋର୍ଟିଭ୍ ଲାଇଫ୍ଷ୍ଟାଇଲ୍ ମେଣ୍ଟେନ୍ କରିବା ନିହାତି ଆବଶ୍ୟକ। ଆଉ ରହିଲା ଯେଉଁ ଗଣ୍ଠି ଆପଣଙ୍କର ବେଶୀ ପ୍ରଭାବିତ ହୋଇଛି, ସେ ଗଣ୍ଠିଟି ଆପଣଙ୍କର ଯେମିତି ରେଷ୍ଟ ଦେବେ ସେଇଟା ବି ଆପଣ ଧ୍ୟାନ ଦେବା ଦରକାର। ଯଦି ୱାନ୍ସ ଆପଣଙ୍କର ପେନ୍ ଆଉ ସ୍ୱେଲିଂ କମିଲେ, ନିଜର ହେଲ୍ଦି ସ୍ପୋର୍ଟିଭ୍ ଲାଇଫ୍ଷ୍ଟାଇଲ୍ ମେଣ୍ଟେନ୍ କରିବେ, ଯାହା ମାଧ୍ୟମରେ ଆପଣଙ୍କର ତିନିଟା ଜିନିଷ ନିହାତି ଦରକାର। ଗୋଟେ ହେଲା ପେସେଣ୍ଟର କୋପରେସନ୍, ଗୋଟେ ହେଲା ଡକ୍ଟର, ଆଉ ଗୋଟେ ହେଲା ନିୟମିତ ଭାବରେ ଏକ୍ସରସାଇଜ୍। ଏ ତିନିଟା ଯଦି ଆପଣଙ୍କର ନିୟମିତ ଭାବରେ କରିବେ ତାହେଲେ ଆପଣଙ୍କୁ କେହି କହିବେନି ବି କି ଆପଣ କିଛି ରୋଗରେ ପୀଡ଼ିତ ହୋଇଛନ୍ତି ବୋଲି। ଯଦି ଠିକ୍ ସମୟରେ ଠିକ୍ ଚିକିତ୍ସା କରନ୍ତି ତାହେଲେ ଆମ ଏଇ ରୋଗଟାକୁ 100% ଆମେ କଣ୍ଟ୍ରୋଲ କରିପାରିବା।